ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସିନ୍ଦୁରର ଅଧିକାର ସିରିଏଲ୍ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲ୍ରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କୁ ବି ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ସିରିଏଲ୍ରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କର ରିଅଲ୍ ଲାଇଫ୍ ଜୀବନସାଥୀମାନେ କିଏ ଯଦି ଜାଣିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟ ପ୍ରଥମ ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ତାହେଲେ ଲିକୁନଙ୍କୁ ଆପଣମାନେ ପ୍ରଥମେ ସିନ୍ଦୁରର ବିନ୍ଦୁ ଅଧିକାର ସିରିଏଲ୍ରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ସିନ୍ଦୁର ବିନ୍ଦୁ ସିରିଏଲ୍ରେ ଲିକୁନ ବହୁତ ସୁନ୍ଦର ଅଭିନୟ କରିଥିଲେ। ତାହେଲେ ଇଏ ହେଉଛନ୍ତି ଲିକୁନଙ୍କର ଧର୍ମପତ୍ନୀ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଇତି। ତାହେଲେ ଇତି ହେଉଛନ୍ତି ସିନ୍ଦୁରର ଅଧିକାର ସିରିଏଲ୍ର ଲିଡ୍ ନାୟିକା। ତାହେଲେ ଇତିଙ୍କୁ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ, ବହୁତ ସୁନ୍ଦର ଅଭିନୟ କରିଥିବାର ଆପଣମାନେ ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ଇତିଙ୍କର ରିଅଲ୍ ଲାଇଫ୍ ବୟଫ୍ରେଣ୍ଡ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଉର୍ବି। ତ ଫ୍ରେଣ୍ଡସ୍, ଉର୍ବିଙ୍କୁ ଆପଣମାନେ ଏହି ସିରିଏଲ୍ରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଉର୍ବି ତାଙ୍କର ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ଆଉ ସେ ଏବେ ସିଙ୍ଗିଲ୍ ଅଛନ୍ତି। ଏହାପରେ ଚାରି ନମ୍ବରରେ ଆସୁଛନ୍ତି ଦାମିନୀ। ଫ୍ରେଣ୍ଡସ୍, ଦାମିନୀଙ୍କୁ ବି ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ, ଏହି ସିରିଏଲ୍ରେ ନେଗେଟିଭ୍ କ୍ୟାରେକ୍ଟର ନଜର ଆସିଥାନ୍ତି ଦାମିନୀ। ତାହେଲେ ଦାମିନୀ ଚିନ୍ମୟଙ୍କୁ ବିବାହ କରିଛନ୍ତି, ଆଉ ଆପଣମାନେ ଚିନ୍ମୟଙ୍କୁ ବହୁତ ସାରା ସିରିଏଲ୍ରେ ଅଭିନୟ କରିଥିବାର ଦେଖିଥିବେ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସନୋଜ। ତ ଫ୍ରେଣ୍ଡସ୍, ସନୋଜ ଏହି ସିରିଏଲ୍ର ଲିଡ୍ ନାୟକ ଆରବ। ତାହେଲେ ଇଏ ହେଉଛନ୍ତି ଆରବଙ୍କର ଗର୍ଲଫ୍ରେଣ୍ଡ, ଆଉ ବର୍ତ୍ତମାନ ଦୁହେଁ ପରସ୍ପରଙ୍କୁ ଡେଟ୍ କରୁଥିବାର ନଜର ଆସିଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ମାନସ। ତାହେଲେ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲ୍ରେ ମାନବଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ମାନସଙ୍କର ଧର୍ମପତ୍ନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲ୍ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ